2000 ମସିହାରୁ ବିଜେଡି ବିଜେପିର ମେଣ୍ଟ ସରକାର ଥିଲା ବେଳୁ ଆଜି ପର୍ଯ୍ୟନ୍ତ ଗୋଟିଏ ଶାନ୍ତ ଓଡ଼ିଶା, ଓଡ଼ିଶାବାସୀ, ଶାନ୍ତିପ୍ରିୟ ଓଡ଼ିଶାବାସୀ ଗୋଟେ ଅଶାନ୍ତର ବାତାବରଣ ଦେଖୁଛନ୍ତି, ଆଖିରେ ଅଶାନ୍ତ ବାତାବରଣ ଭିତରେ ଜୀବନ ଅତିବାହିତ କରୁଛନ୍ତି ଏବଂ ଏମାନେ ପରସ୍ପରକୁ ଦୋଷାରୋପ କରିବାର ଯେଉଁ ତରିକା ଆପଣେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦୋଷାରୋପ କରୁଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଭାରତୀୟ ଜନତା ପାର୍ଟିକୁ 3 ମାସ ଭିତରେ କ'ଣ ସେମାନେ ଭୁଲ କଲେଣି ତାକୁ ମଧ୍ୟ ସେ ଦୋଷାରୋପ କରୁଛନ୍ତି। ଇଏ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଇଏ ଉଭୟ ଦାୟୀ। ଉଦାହରଣ ସ୍ୱରୂପ ଯେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଘଟଣାକୁ ନେଇ ଯେଉଁ ଦଙ୍ଗା ହେଲା, ସାମ୍ପ୍ରଦାୟିକ ଦଙ୍ଗା, ଏଥନିକ୍ ଭାଉଲେନ୍ସ ଯେଉଁ ହେଲା କନ୍ଧମାଳରେ, ଶହ ଶହ ସଂଖ୍ୟାର ଲୋକ ମଲେ ଏବଂ ଯେଉଁଭଳି ଭାବରେ ଘର ସବୁ ଜାଳି ଦିଆଗଲା ଏବଂ ମାଇନରିଟି ଲୋକମାନେ ଅସୁରକ୍ଷିତ ଅବସ୍ଥାରେ ରହିଲେ, ଦଳିତ ଆଦିବାସୀ ଲୋକଙ୍କର ମୃତ୍ୟୁ ହେଲା, ସେ ଦଙ୍ଗା ଏକଦମ ଟପି ଯାଇଥିଲା, ସବୁ ପରିସ୍ଥିତିକୁ ଟପି ଯାଇଥିଲା। ଏବଂ ସେତେବେଳେ କେନ୍ଦ୍ର ସରକାର ମଧ୍ୟ UPA ସରକାର ଥିଲା, ସେ ମଧ୍ୟ ହସ୍ତକ୍ଷେପ କରିଥିଲେ, କେନ୍ଦ୍ରରୁ ଗୃହମନ୍ତ୍ରୀ ଆସିଥିଲେ, ସେ କିଭଳି ଏହାକୁ ପ୍ରଶମିତ କରିବେ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନ୍ ସହିତ ଆଲୋଚନା କରିକି ସେଭଳି ଗୋଟିଏ ଯଦି ହିସାବ କରାଯାଏ, ତାଙ୍କର ଉଭୟର ମେଣ୍ଟ ସରକାର ସମୟରେ ଏବଂ ମେଣ୍ଟ ବାହାରେ ଯେଉଁ ଅଘୋଷିତ ମେଣ୍ଟ ଥିଲା ବିଜେଡ଼ି ବିଜେପିର, ସେତେବେଳେ ମଧ୍ୟ ଅନେକ ଦଙ୍ଗା ହୋଇଛି। ଏ 3 ମାସ ଭିତରେ ଯେଉଁଭଳି ପରିସ୍ଥିତି ଦେଖାଦେଇଛି, ଯେଉଁଭଳି ହିଂସା ଦେଖାଦେଇଛି, ଏ ସରକାର ହବାକ୍ଷଣି ବାଲେଶ୍ୱରରେ ସବୁଠୁ ବଡ଼ ଧରଣର ଦଙ୍ଗା ହୋଇଗଲା, କର୍ଫ୍ୟୁ ହୋଇଗଲା, 7 ଦିନ 8 ଦିନ କର୍ଫ୍ୟୁ ହେଲା ଏବଂ ଇଣ୍ଟରନେଟ୍ ସେବା ବନ୍ଦ ହୋଇଗଲା, ଲୋକଙ୍କ ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲା ଏବଂ ସେ ଏକ ସାମ୍ପ୍ରଦାୟିକ ଦଙ୍ଗା, ହିନ୍ଦୁ ମୁସଲମାନ ଭିତରେ ଦଙ୍ଗା। ପରବର୍ତ୍ତୀ ଅବସ୍ଥାରେ ଖୋର୍ଦ୍ଧାରେ ଦଙ୍ଗା ହେଲା, ଭୁବନେଶ୍ୱର ଉପକଣ୍ଠ ଖୋର୍ଦ୍ଧାରେ, ଖୋର୍ଦ୍ଧା ଜିଲ୍ଲା ସଦର ମହକୁମାରେ ତା ନିକଟରେ ଯେଉଁ ଦଙ୍ଗା ହେଲା, ସେ ଦଙ୍ଗାରେ ସେ ମଧ୍ୟ ହିନ୍ଦୁ ମୁସଲିମ ଦଙ୍ଗା ହେଲା ଏବଂ ଦଙ୍ଗା ଏକ ତୀବ୍ର ଅବସ୍ଥାନ ହେଲା, ଘର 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 ଜାଳି ଦିଆଗଲା, ଲୋକମାନେ ଗାଁ ଗାଁଟା ଛାଡ଼ି ଚାଲିଗଲେ, କର୍ଫ୍ୟୁ ଜାରି ହେଲା ଏବଂ ଠିକ୍ ସମାନ ଅବସ୍ଥା ସେଠି ମଧ୍ୟ ହେଲା। ଆଜି ଦିନରେ, ଆଜି ଯେଉଁ ଦିନରେ ଆମେ କଥା ହେଉଛନ୍ତି, ଆଜି ଦିନରେ ମଧ୍ୟ କର୍ଫ୍ୟୁ ଭଦ୍ରକରେ ଜାରି ହୋଇଛି ଏବଂ ହିନ୍ଦୁ ମୁସଲମାନଙ୍କ ଭିତରେ ଏକ ଲଢ଼େଇ, ଜୋରସୋର ଲଢ଼େଇ ଚାଲିଛି ଏବଂ ଯେଉଁ ଲଢ଼େଇକୁ ନେଇକି 12-14 ପ୍ଲାଟୁନ୍ ଫୋର୍ସ ସେଠି ଜଗିଛନ୍ତି, ଇଣ୍ଟରନେଟ୍ ସେବା ବନ୍ଦ କରିଦିଆହୋଇଛି ଏବଂ DIG, IG ସମସ୍ତେ ସେଠି ସତର୍କ ହୋଇକି ଅଛନ୍ତି ଏବଂ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଇଏ ଯେଉଁ ପରିସ୍ଥିତି 3 ମାସ ଭିତରେ ବି ପରିସ୍ଥିତି ହେଲାଣି, ଏହାକୁ ଯଦି ହିସାବ କରାଯାଏ, ଏହାକୁ ଅଶାନ୍ତ ଓଡ଼ିଶା କରି ରଖିବା ପାଇଁ ଏମାନେ କେବଳ କ୍ଷମତାକୁ ହାତେଇବା ପାଇଁ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଏ ଉଭୟ ଦଳ କେବଳ କ୍ଷମତାକୁ ହାତେଇବା ପାଇଁ ଏ ଲୋକମାନଙ୍କୁ ଯେଉଁଭଳି ଭାବରେ ସାମ୍ପ୍ରଦାୟିକ ବ୍ୟବସ୍ଥା ଭିତରକୁ ନେଇକି ଆଜି ଯେଉଁ ପରିସ୍ଥିତି ସୃଷ୍ଟି କରିଛନ୍ତି। ଆସନ୍ତାକାଲି ଜାତିର ଜନକ ମହାମାନବ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ, ଯିଏ ସମଗ୍ର ବିଶ୍ୱକୁ ଅହିଂସାର ବାର୍ତ୍ତା ଦେଇଥିଲେ ଏବଂ ଯେଉଁ ମହାତ୍ମା ଗାନ୍ଧୀ କହିଥିଲେ ଯେ କେବେ କୌଣସି ପରିସ୍ଥିତିରେ ମାନବ ଜାତି ହିଂସାରେ ବିଶ୍ୱାସ କରେନି ଏବଂ ଓଡ଼ିଆମାନେ ବିଶେଷ ଭାବରେ ହିଂସାକୁ ବିଶ୍ୱାସ କରନ୍ତିନି। ଏ ଯେଉଁ ହିଂସା ଯେଉଁଭଳି ଭାବରେ ଦେଖାଦେଇଛି, ସେ ହିଂସା ପାଇଁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ କହିପାରିବ ନାହିଁ କି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ କହିପାରିବ ନାହିଁ। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ, ଆମ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ, ଯେଉଁମାନେ ରାଜନୈତିକ ଦଳରେ ଅଛୁ, ଆମ ସମସ୍ତେ ଆମେ ନିବେଦନ କରିବୁ ଯେ ହିଂସା ପ୍ରତ୍ୟାହାର ହେଉ, ହିଂସାଠୁ ଲୋକ ଦୂରେଇକି ରହନ୍ତୁ ଏବଂ ଯେଉଁ ଆରୋପ ପ୍ରତ୍ୟାହାର ଉପରେ ବିଜେଡ଼ି ବିଜେପିର ଯେଉଁ ଲଢ଼େଇ ଚାଲିଛି, ଏଥିରୁ ସେମାନେ ଅଲଗା ହୁଅନ୍ତୁ, ସେ ଏଥିରୁ ଦୂରେଇ ଯାଆନ୍ତୁ ଏବଂ ମିଳିତ ଭାବରେ ଉଦ୍ୟମ କରନ୍ତୁ ଭାରତବର୍ଷରେ କିଭଳି ଅହିଂସା, ଭାରତ ଓଡ଼ିଶା ରାଜ୍ୟରେ ଅହିଂସାର ବାର୍ତ୍ତା ଯିବ, ସମସ୍ତେ ହିଂସାକୁ ବର୍ଜନ କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମସ୍ତେ ସମାନ ଭାବରେ ସହବସ୍ଥାନ କରିବାର ସୁଯୋଗ ଓଡ଼ିଶା ରାଜ୍ୟରେ ପାଇବେ। ମାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାସବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍ ପାତ୍ର ଇଲେକ୍ଟ୍ରୋନିକ୍ସ।